ओम शांति। आसंतु करिबा भगवान सहित मिलन मनाइबार विधि। जहाँको पाइबा पाई मु 23 जन्म तपस्या करिछि, पूजा पाठ करिछि, तीर्थ व्रत करिछि। एबे सही परम पिता परमात्मांकर धरती रे अवतरण होई जाइछि। वर्तमान से नीचे मते खोजी पाई जाइछन्ति। से नीचे मोर आह्वान करुछन्ति। एबे तो एही देह एवं देहर सबु संबंध पदार्थ सबु किछि फिका लागुछि। रंग बेरंग दुनिया बुद्धि को संपूर्ण बाहर करी काढ़ी देइछि एवं ये सब भौतिक पदार्थ मोर वैराग आसी जाइछि। केवल मो सम्मुखरे देखा जाउछि मोर मिठा घर, जोटी कि मोर बाबा फरिश्ता रूपरे मोर आसीबा बाटकू चाहि रहिछन्ति। मो आत्मा भाग्यशाली अटे। जहार अपेक्षा सारा दुनिया करुछन्ति से मते डाकिछन्ति। आओ बच्चे आसो, मु आपणकर अपेक्षार अछि पिले, तुमे मो निकटକୁ आसो। एमिति घड़ी संधि मुहूर्त भगवान आसी मोर अपेक्षारे समस्ते तैयार होइछिबा सेई प्रभु मिलन को अनुभव करिया पई। आमे समस्ते तैयार होइछिबा सेई प्रभु मिलनर घड़ी को निज सम्मुखरे देखिया पई धीरे धीरे निज को स्मृति आनिबा अनुभव करिबा। एक सुंदर फरिश्ता स्वरूप रे एक परी रूप नहीं शरीर मध्यरु एक हल्का लाइट शरीर बाहरी उड़क उड़ी जाउछि। निजर प्रिय पिता सहित मिलन करिबा पई अनुभव करिबा। मो फरिश्ता एबे उड़ी उड़ी आसी पहुंची गली एक अलौकिक दुनिया रे, एक सुंदर प्रकाश किरणमय दुनिया रे, जोटी चारिआडे केवल धला रंगर फरिश्ता माने सम्मुखरे देखा जाउछन्ति। सेई सामनारे देखुछि मु एक अत्यंत तेज प्रकाशमय दिव्य फरिश्ता बसिछन्ति।
ନିରାକାର ପ୍ରେମରେ ମୋ ଆଡ଼କୁ ଚାହିଁ ରହୁଛନ୍ତି। ମୋତେ ହସି ହସି କହୁଛନ୍ତି, ବଚ୍ଚେ ତୁମେ ମୋ ନିକଟକୁ ଆସ। ମୁଁ ମଧ୍ୟ ସେଇ ତେଜମୟ ଫରିସ୍ତା ନିକଟକୁ ଯିବା ପାଇଁ ମନ ବ୍ୟାକୁଳ ହୋଇ ଉଠୁଛି। ଏବେ ମୁଁ ଫରିସ୍ତା ଯାଇ ପହଞ୍ଚିଗଲି ସେଇ ତେଜମୟ ଫରିସ୍ତା ସାମ୍ନାରେ, ଯେ ବହୁତ ପ୍ୟାରରେ ମୋତେ ଚାହିଁ ରହିଛନ୍ତି, ଯେ ବହୁତ ସ୍ନେହ କରୁଛନ୍ତି, ଯାହାର ମସ୍ତକରୁ ଆଖିରୁ ସ୍ନେହର କିରଣ ସବୁବେଳ ପାଇଁ ବର୍ଷୁଛି। ମୋ ଆତ୍ମା ସେହି ସ୍ନେହ ଏବଂ ଶାନ୍ତିର କିରଣକୁ ନିଜ ଭିତରେ ସମାହିତ କରିବାର ଅନୁଭବ କରୁଛି। ଦେଖୁ ଦେଖୁ ଉପରୁ ଏକ ଦିବ୍ୟ ଜ୍ୟୋତି ଆସି ସେଇ ଫରିସ୍ତାର ମସ୍ତିଷ୍କରେ ପ୍ରବେଶ କରିଗଲେ। ଏବେ ମୁଁ ସେଇ ଫରିସ୍ତାର ମସ୍ତକକୁ ଚାହିଁ ରହିଛି। ଏବେ ମୁଁ ନିଜକୁ ଏକ ଗହନ ଶାନ୍ତିର ଅନୁଭବ କରୁଛି। ଚାରିଆଡ଼େ ସେଇ ଦୁନିଆରେ ଶାନ୍ତିର ବାତାବରଣ ପ୍ରବାହିତ ହେଉଛି। ସେ ଫରିସ୍ତାର ଚାରିଆଡ଼ରେ ଏକ ପ୍ରକାଶମୟ ଦିବ୍ୟ ଲାଇଟ୍ର ଏକ ଔରା ବନିଯାଇଛି। ତାଙ୍କଠାରୁ ସେଇ ଶକ୍ତି ଏବଂ ଲାଇଟ୍ ଏକ ତରଙ୍ଗ ଭଳି ସାରା ବଦନରେ ଚାରିଆଡ଼କୁ ଖେଳିଯାଉଛି। ଚାରିଆଡ଼ର ବାତାବରଣ ସମ୍ପୂର୍ଣ୍ଣ ଶାନ୍ତିମୟ ହୋଇଯାଇଛି ଏବଂ ମୋ ଆତ୍ମା ସମ୍ପୂର୍ଣ୍ଣ ଶାନ୍ତିକୁ ସେହି ଦୁନିଆରେ ଅନୁଭବ କରୁଛି। ଭଗବାନଙ୍କ ସାମ୍ନାରେ ଛିଡ଼ା ହୋଇଛି। ଇଏ ତ ମୋର ସେଇ ପ୍ରିୟ ବାବା। ତାଙ୍କ ସାଥିରେ ତ ମୋର ସବୁଠାରୁ ଅଧିକ ପ୍ରିୟ ସମ୍ବନ୍ଧ ଅଛି। ମୋ ଆତ୍ମାର ସତ୍ୟ ସତ୍ୟ ମାତା ଏବଂ ପିତା, ମୋର ବନ୍ଧୁ ସଖା, ସବୁ କିଛି ତ କେବଳ ସେଇ ଜଣେ ହିଁ ଅଟନ୍ତି। ବାବାଙ୍କର ମସ୍ତକରୁ ଆସୁଥିବା ଶକ୍ତିଶାଳୀ ପ୍ରକାଶ ମସ୍ତକରେ ଆସିକି ପଡ଼ୁଛି। ଏବେ ମୋ ଆତ୍ମା ଚାରିଆଡ଼ର ଶାନ୍ତିର ବାତାବରଣକୁ ଅନୁଭବ କରୁଛି। ଏବେ ମୁଁ ନିଜ ଭିତରେ ବହୁତ ଶକ୍ତିର ଅନୁଭବ କରୁଛି। ମୁଁ ଏବେ ବାବାଙ୍କର ମୁଖରେ ମିଠା ହସ ଏବଂ ଆଖିରୁ ଆସୁଥିବା ସେଇ ଆତ୍ମିକ ପ୍ରେମ ଅନୁଭବ କରୁଛି। ଯେପରି ମୋର ଜନ୍ମ ଜନ୍ମର ପୁଣ୍ୟ ଜାଗୃତି ହେଉଛି, ଏମିତି
ଲାଗୁଛି ଯେମିତିକି ମୋର ସବୁ ଜନ୍ମର ପାପ କଟି ଯାଉଛି। ମୁଁ ଅନୁଭବ କରୁଛି ସମ୍ପୂର୍ଣ୍ଣ ହାଲକା, ମୋ ମନ ସମ୍ପୂର୍ଣ୍ଣ ଶାନ୍ତି। ଅନୁଭବ କରୁଛି ମୋ ନିଜ ଭିତରେ ଶାନ୍ତି ଏବଂ ଏତେ ପ୍ରେମର ଅନୁଭବ, ଏହାକୁ ମୁଁ ଜୀବନରେ ପ୍ରଥମ ଥର ପାଇଁ ଅନୁଭବ କରୁଛି। ମୋ ଆତ୍ମା ପ୍ୟାରର ସାଗର ଏ ସଂସାରର ସର୍ବୋଚ୍ଚ ସତ୍ତାଙ୍କର ସାମ୍ନାରେ କୌଣସି ସ୍ୱପ୍ନ ନୁହେଁ କିମ୍ବା କୌଣସି କଳ୍ପନା ନୁହେଁ। ଆଜି ମୁଁ ପ୍ରକୃତ ସତରେ ଅବ୍ୟକ୍ତ ରୂପରେ ଭଗବାନଙ୍କ ସାମ୍ନାରେ ମିଳନ ମନାଉଛି। ମୋର କେତେ ଉଞ୍ଚା ଭାଗ୍ୟ, ମୋର କେତେ ଜନ୍ମର ପୁଣ୍ୟ କର୍ମ ରହିଅଛି, ଯେଉଁଥିପାଇଁ ମୁଁ ଆଜି ଥାଉ ଥାଉ ମୋ ନିଜର ପ୍ୟାରା ପିତାଙ୍କ ସହିତ ମିଳନ ମନାଉଛି। କଳ୍ପର ଏକ ସବୁଠାରୁ ସୁନ୍ଦର ଏବଂ ସବୁଠାରୁ ମୂଲ୍ୟବାନ ସମୟକୁ ମୁଁ ଆଜି ଅନୁଭବ କରୁଛି। ବାବା, ମୋର ମିଠା ବାବା, ଏବେ ମୁଁ ମଧ୍ୟ ବାବାଙ୍କର। ଏବେ ବସି ରହିବା ବାବାଙ୍କ ସାମ୍ନାରେ ଏବଂ ଆନନ୍ଦ ନେବା ଏହି କ୍ଷଣିକ ସୁବର୍ଣ୍ଣ ମୁହୂର୍ତ୍ତର ସମ୍ପୂର୍ଣ୍ଣ ଆନନ୍ଦକୁ ଅନୁଭବ କରିବା। ପ୍ରେମର ସାଗର ବାବା ତାଙ୍କର ସମସ୍ତ ପ୍ରେମକୁ କେବଳ ମୋ ଉପରେ ହିଁ ଛାଡ଼ି ଦେଉଛନ୍ତି। ମୋ ଆତ୍ମା ବି ସମସ୍ତ ପ୍ରେମରେ ଭରପୁର ହୋଇଯାଇଛି ଏବଂ ନିର୍ମଳ ଗଙ୍ଗା ସଦୃଶ ପବିତ୍ର ହୋଇଯାଇଛି, ଯେଉଁଥିରେ କି ଏବେ କିଛି ବି ଅଶୁଦ୍ଧତା ନାହିଁ, କିଛି ବି ବିକାର ଏବଂ ମଇଳା ଦୋଷ ପାଇଁ କେବଳ ପ୍ରେମର ଭାବନା। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖୀ ହୋଇଯାଆନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହୋଇଯାଉ। ଏହି ଶୁଭ ଭାବନା ଏବଂ ଶ୍ରେଷ୍ଠ ଭାବନା ସଂସାରର ସବୁ ଆତ୍ମାମାନଙ୍କ ପାଇଁ ମୋ ଆତ୍ମାରୁ କେବଳ ସେହି ଶବ୍ଦ ହିଁ ଉଚ୍ଚାରଣ ହେଉଛି। ଏହି ମଙ୍ଗଳ କାମନାର ସାଥିରେ ମୋ ବାବାଙ୍କ ଠାରୁ ବିଦାୟ ନେଉଅଛି। ଏବେ ମୋ ଆତ୍ମା ଧୀରେ ଧୀରେ ଫେରି ଆସୁଛି ସେହି ସୃଷ୍ଟି ରଙ୍ଗମଞ୍ଚକୁ। ସମସ୍ତ ଆତ୍ମାମାନଙ୍କୁ ସେଇ ପରମ ପିତା ପରମାତ୍ମାଙ୍କର ଶକ୍ତିକୁ ଜଣାଇ ଦେବା ପାଇଁ ଏବେ ମୋ ଆତ୍ମା ଧୀରେ ଧୀରେ ଆସି ପ୍ରବେଶ ହେଇଗଲି ମୋର ଏହି ସ୍ଥୂଳ ଶରୀର ମଧ୍ୟରେ। ଏବେ ଅନୁଭବ କରିବା ନିଜର ପ୍ରେମର ସ୍ୱରୂପକୁ।
ଭଗବାନଙ୍କର ପ୍ୟାରରେ ଯେପରି ଭାବ ବିହ୍ୱଳ ହେଇଯାଉଛନ୍ତି। ସମସ୍ତଙ୍କ ନିକଟରେ ଏକ ଆନନ୍ଦ ହିଁ ଆନନ୍ଦ, ଅତୀନ୍ଦ୍ରିୟ ଆନନ୍ଦ ସମସ୍ତଙ୍କ ନିକଟରେ ପହଞ୍ଚି ଯାଉଛି। ସମସ୍ତେ ନିଜେ ନିଜେ ଦୁଃଖ ଦର୍ଦକୁ ଭୁଲିକି କେବଳ ବାବାଙ୍କର ପ୍ୟାରରେ ମଜି ଯାଉଛନ୍ତି। ସମସ୍ତ ଆତ୍ମାମାନେ କେବଳ ମୋର ବାବାର ଗୀତ ଗାଇ ସମସ୍ତେ ବାବାଙ୍କର ପ୍ୟାରରେ ଯେପରି ଭିଜି ଯାଉଛନ୍ତି। ପଥର ସମାନର ଆତ୍ମାମାନେ ମଧ୍ୟ ତାଙ୍କ ହୃଦୟରେ ପ୍ୟାରର ଧାରାକୁ ପ୍ରବାହିତ କରୁଛନ୍ତି। ଏବେ ସମସ୍ତଙ୍କର କଣ୍ଠରେ କେବଳ ଗୋଟିଏ ସ୍ୱର, ମୋର ବାବା।